ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଜାଣିବା ଆପଣ ଆପଣଙ୍କ ମାନସିକତାକୁ କେମିତି ଆପଣ ମଜବୁତ କରିବେ, ଆପଣ କିଭଳି ଭାବେ ଆପଣଙ୍କ ଯେଉଁ ମନ ଭିତରେ ଥିବା ମାନସିକତାକୁ କିଭଳି ଷ୍ଟ୍ରଙ୍ଗ କରିବେ। ଆପଣ ଜାଣିଥିବେ, ଆପଣଙ୍କ ଲାଇଫରେ ବହୁତ କିଛି ଘଟେ ଯାହା ଆପଣ ମାନସିକତା ଉପରେ ହିଁ ପ୍ରଭାବ ପକାଏ। ମାନସିକତା କହିବାକୁ ଗଲେ ଆପଣଙ୍କର ମେଣ୍ଟାଲ ଷ୍ଟେଟ୍, ଆପଣଙ୍କ ମସ୍ତିଷ୍କର ଭ୍ରମ। ଆପଣ କୌଣସି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତା ବିଷୟରେ ଆପଣଙ୍କୁ ଭ୍ରମ ହେଉଛି, ଆପଣ ତା ବିଷୟରେ କନଫ୍ୟୁଜ୍ ଅଛନ୍ତି, ଆପଣ କୌଣସି ଜିନିଷ କରିବାକୁ ଯାଉଛନ୍ତି, ତା ପାଇଁ ଆପଣ ଡରୁଛନ୍ତି, ଏଇସବୁ ଜିନିଷକୁ ଆମେ ମାନସିକତା କହିଥାଉ। ଆପଣଙ୍କ ମାନସିକତା, ଆପଣ ଧରାଯାଉ ଗୋଟେ ଜିନିଷକୁ ଖାଉଛନ୍ତି, ଆଜି ସେ ଜିନିଷଟା ଖାଇବେ କି ନାହିଁ, ସେଇଟା ଆପଣଙ୍କ ମାନସିକତା ହୋଇଥାଏ। ଆପଣ ଏ ଜିନିଷଟା କରିବେ କି ନାହିଁ, ଏଇଟା ଆପଣଙ୍କ ମାନସିକତା ହୋଇଥାଏ। ଆପଣ କୌଣସି ଜିନିଷ, ରିସ୍କ ଜିନିଷ ନେବାକୁ ଚାହୁଁଛନ୍ତି କି ନାହିଁ, ଏଇଟା ଆପଣଙ୍କ ମାନସିକତା ହୋଇଥାଏ। ଏହିସବୁ ଜିନିଷକୁ ଆପଣ ଭଲ ଭାବେ ଜାଣିଥିବେ, ଜିନିଷ ସେ କେବଳ କ୍ରିଏଟ୍ ହୁଏ ଆମ ମାନସିକତାରୁ, ଆମ ମାଇଣ୍ଡ ଷ୍ଟେଟ୍ରୁ। କାରଣ ଏହି ଜିନିଷ ଆମ ଲାଇଫରେ ସବୁବେଳେ ଇଫେକ୍ଟ ପକାଇଥାଏ। ଆପଣଙ୍କ ମାନସିକତା ଯଦି ଷ୍ଟ୍ରଙ୍ଗ ଥିବ, ମଜବୁତ ଥିବ, ଆପଣ ବହୁତ କିଛି କରିପାରିବେ। ଆପଣ ଆପଣଙ୍କୁ ଯଦି କୌଣସି ମାତ୍ରାରେ ଡିପ୍ରେସନକୁ ଯାଉଛନ୍ତି, ଆପଣ ନିଜେ ନିଜକୁ ରିକଭରି କରିପାରିବେ, ଆପଣ ନିଜକୁ ଷ୍ଟ୍ରଙ୍ଗ ବନେଇ ପାରିବେ। ଯଦି ଆପଣଙ୍କ ମାନସିକତା କମଜୋର ଥିବ, ଆପଣ କୌଣସି ଜିନିଷ ମାତ୍ର ଭଲ ଭାବେ କରିପାରିବେନି। ସେଥିପାଇଁ କୁହାଯାଏ, ଆପଣଙ୍କ ମାନସିକତା ଯଦି ଷ୍ଟ୍ରଙ୍ଗ ଥିବ, ଆପଣ ସବୁକିଛି କରିପାରିବେ। ପ୍ରଥମତଃ ଆପଣଙ୍କ ମାନସିକତା ଯଦି ଡାଉନ୍ ହେଉଛି, ଆପଣ କେବେ ରିଲାକ୍ସ ହେବା ପାଇଁ ଏକୁଟିଆ ଉପଭୋଗ କରନ୍ତୁ, ବାହାରେ ଏକୁଟିଆ ଯାଇକି ନେଚର୍ ସହିତ ଉପଭୋଗ କରନ୍ତୁ। ଏସବୁ ଜିନିଷ କରିବା ଫଳରେ ଆପଣଙ୍କ ମାନସିକତା ଷ୍ଟ୍ରଙ୍ଗ ହୋଇପାରେ। ଆପଣ ଆପଣଙ୍କର କ୍ଲୋଜ୍ ୱାନ୍, ଯିଏ ଆପଣଙ୍କ ସହିତ ବହୁତ ବନ୍ଧୁତ୍ୱ, ଆପଣ ଯାହା ସହିତ କ୍ଲୋଜଲି ମିଶୁଛନ୍ତି, ତାଙ୍କ ସହିତ ଆପଣ ରିଲାକ୍ସନେସ୍ ଫିଲ୍ କରି ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେଉଁଠୁ ଆପଣଙ୍କୁ ପଜିଟିଭ୍ ଭାଇବ୍ସ ମିଳୁଛି, ସେମାନଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ହିଁ ସବୁକିଛି। ଆପଣ ଯଦି ଭଗବାନଙ୍କ ଉପରେ ବିଶ୍ୱାସ କରିବେ, ଆପଣ ଲାଇଫରେ ବହୁତ କିଛି ପାଇପାରିବେ। ବସ୍, ଆପଣଙ୍କୁ ନିଜକୁ ଧୈର୍ଯ୍ୟ ରଖିବାର ଅଛି, ଆପଣ ନିଜକୁ କିଛି ବନେଇବାର ଅଛି, ଏହା ହିଁ ଆପଣଙ୍କ ଲକ୍ଷ୍ୟ ରହିବା ଦରକାର। ଏଇସବୁ ଜିନିଷ ରହିଲେ ଆମ ମନ ମାନସିକତା ଠିକ୍ ରହିବ। ଆପଣଙ୍କ ମାନସିକତା ଯଦି ଠିକ୍ ରହିବ, ଆପଣ ଆପଣଙ୍କ ଲାଇଫରେ ବହୁତ କିଛି ହାସଲ କରିପାରିବେ। ବାସ୍, ଆପଣଙ୍କୁ ଆପଣଙ୍କ ମାଇଣ୍ଡସେଟ୍କୁ ସଂଯୋଗ କରି ରଖିବାର ଅଛି, ଆପଣଙ୍କ ନିଜକୁ ବହୁତ କନଫିଡେଣ୍ଟ ଫିଲ୍ କରିବାର ଅଛି। ଏଇସବୁ ଜିନିଷ ହେବା ଫଳରେ ଆପଣ ଆପଣ ନିଜକୁ ଜଣେ କନଫିଡେଣ୍ଟ ପର୍ସନ୍ ସହିତ ଆପଣଙ୍କ ମାନସିକତା ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆପଣ ବହୁତ କିଛି ଜାଗାରେ ପାର୍ଟିସିପେଟ୍ କରିପାରିବେ, ଆପଣ ଆଚିଭମେଣ୍ଟ ନେଇପାରିବେ, ଆପଣ ଯେଉଁ ଫିଲ୍ଡରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସେ ଜାଗାରେ ସଫଳତା ମଧ୍ୟ ପାଇପାରିବେ। ଏସବୁ ବହୁତ କିଛି ଜିନିଷ ଆମ ମାନସିକତା ହିଁ ଉପରେ ହିଁ ଡିପେଣ୍ଡ କରେ। ଆପଣ ଯଦି ଏସବୁ ଜିନିଷକୁ କରିପାରିବେ, ତାହେଲେ ଆପଣଙ୍କ ମାନସିକତା ଆପଣଙ୍କ ସହିତ ସବୁବେଳେ ଠିକ୍ ଭାବେ ରହିବ ଆଉ ଆପଣ ମଧ୍ୟ ବହୁତ କିଛି ଜାଗାରେ ସକ୍ସେସ୍ ପାଇପାରିବେ। ବାସ୍, ଆପଣଙ୍କୁ କିଛିଟା ଜିନିଷର ଧ୍ୟାନ ରଖିବାର ଅଛି। ଆପଣ ଯେଉଁ ଜିନିଷ କରୁଛନ୍ତି, କୌଣସି ମାତ୍ରାରେ ଏହା ଭୁଲ ଜିନିଷ ନୁହେଁ ତ? ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ଏ ଜାଗାଟା ମୋ ପାଇଁ ସେଫ୍ ତ? ଏସବୁ ଜିନିଷକୁ ଧ୍ୟାନ ରଖନ୍ତୁ। କାରଣ ମାନସିକତା ଯଦି ଆମର ଷ୍ଟ୍ରଙ୍ଗ ଥିବ, ଆପଣ ଏସବୁ ଜିନିଷରୁ ଦୂରେଇ ରହିବେ, ଆପଣ ନିଜକୁ ଠିକ୍ ଭାବେ ପରିଚାଳିତ କରିପାରିବେ। ଏଇସବୁ ଜିନିଷ ଆମ ଲାଇଫରେ ଇମ୍ପୋର୍ଟାନ୍ସ ରହିଥାଏ। ସୋ ସେଥିପାଇଁ ଆପଣ ନିଜକୁ ସେଲ୍ଫ ମୋଟିଭେଟେଡ଼୍ କରନ୍ତୁ, ସେଲ୍ଫରେ ଆପଣ ଗଢ଼ି ଚାଲନ୍ତୁ, ଆପଣ ଆପଣଙ୍କ ଲାଇଫରେ ବହୁତ କିଛି କରିପାରିବେ। ସୋ ଆପଣ ନିଜକୁ ଧ୍ୟାନମଗ୍ନ କରନ୍ତୁ, କିଛି କନସେନ୍ଟ୍ରେଟ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ମାଇଣ୍ଡ ପାୱାର ମଧ୍ୟ ମିଳିବ। ଆପଣ ଅଧିକ ଚିନ୍ତାରେ ରହିବେନି, ଆପଣ ଡିପ୍ରେସନ୍ର ଶିକାର ହେବେ ନାହିଁ। ଏଇସବୁ କରିବା ଫଳରେ ଆପଣଙ୍କୁ ଶାନ୍ତି ମିଳିବ। ଆଉ ସବୁବେଳେ ଧ୍ୟାନ ରଖନ୍ତୁ, ନିଜକୁ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିପାରିବ। ଆପଣଙ୍କ ଶରୀରଠୁ ଆରମ୍ଭ କରି ଆପଣଙ୍କର କୌଣସି ରୋଗ ବୈରାଗ ମଧ୍ୟ ହେବାର ଚାନ୍ସେସ୍ କମ୍। କିନ୍ତୁ ଯଦି ଆପଣ ମାନସିକତାରୁ ଦୁର୍ବଳ ରହିବେ, ଆପଣଙ୍କ ଲାଇଫ୍ରେ ବହୁତ କିଛି ଏମିତି ଆସିପାରେ, ଆପଣ ନିଜକୁ ନେଇକି ଚିନ୍ତିତ ରହିପାରନ୍ତି, ଆପଣ ଆପଣଙ୍କ ଲାଇଫ୍ରେ ଖୁସି ମଧ୍ୟ ନ ରହିପାରନ୍ତି। ସେଥିପାଇଁ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ। I Hope ଆପଣଙ୍କ ଲାଇଫ୍ରେ ଯଦି ସେମିତି କିଛି ଚାଲୁଥାଏ, ତାହେଲେ ସବୁ କିଛି ଦୂରେଇ ଯିବ। ବାସ୍, କିଛି ଜିନିଷକୁ ଫଲୋ କରନ୍ତୁ ଆଉ ଆପଣଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଭଗବାନ ଆପଣଙ୍କର ସବୁବେଳେ ଭଲ କରନ୍ତୁ, ଏହା ମୋର ଭଗବାନଙ୍କ ପାଖରେ କାମନା। ଆଉ ରହିଲି ଆଜିର ଏହି ଭିଡ଼ିଓକୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।